Audio Jungle. Sundargarh ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା କ୍ରୀଡ଼ା ସଂସଦ ଖେଳ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ 1500 କୋଟି ଟଙ୍କା ପ୍ରକଳ୍ପର ଘୋଷଣା କରିବେ। ପାରିଜାତ ପାର୍କ ଏବଂ ଥିମା ପାର୍କ ସୌନ୍ଦର୍ଯ୍ୟକରଣ, ଭବାନୀ ଭବନ ଖେଳ ପଡ଼ିଆ ତଥା ଜିଲ୍ଲା କ୍ରୀଡ଼ା ସଂସଦ ପରିସରର ଉନ୍ନତିକରଣ, ପାରିଜାତ ପାର୍କଠାରୁ ସରକାରୀ ମହାବିଦ୍ୟାଳୟ ଶଙ୍କରା ବାଇପାସ୍ ରୋଡର ଉନ୍ନତିକରଣ, ସୁନ୍ଦରଗଡ଼ ବିଜୁଳି ବନ୍ଧର ପୁନରୁଦ୍ଧାର, ସୁନ୍ଦରଗଡ଼ ସହରରେ 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ନିର୍ମାଣ, ସରକାରୀ ମହାବିଦ୍ୟାଳୟ ଓ ସରକାରୀ ମହିଳା ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ, ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ, ସୁନ୍ଦରଗଡ଼ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ, ଅତ୍ୟାଧୁନିକ ରୋଗୀ ଚିକିତ୍ସା ଏବଂ ରୋଗୀ ଆଟେଣ୍ଡାଣ୍ଟଙ୍କ ରେଷ୍ଟ ରୁମ୍ ନିର୍ମାଣ ଆଦି ପ୍ରକଳ୍ପର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହାସହ ସ୍ଥାନୀୟ ଭବାନୀ ଭବନ ଷ୍ଟାଡିୟମରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗଦେବା ପାଇଁ ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ଅନୁରୋଧ କରାଯାଇଛି। Audio